ବର୍ଷା ଆଣିଥିବା ପାରିବାରିକ ହିଂସା ଅଭିଯୋଗ ମାମଲାରେ ଜିଲ୍ଲା ଜଜ୍ କୋର୍ଟକୁ ଯାଇଛନ୍ତି ଅନୁଭବ। ଏସ୍ଡିଜେଏମ୍ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ସେ ଜିଲ୍ଲା ଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପାରିବାରିକ ହିଂସା ଅଭିଯୋଗ ଆଣି ପୂର୍ବରୁ ବର୍ଷା ଏସ୍ଡିଜେଏମ୍ କୋର୍ଟକୁ ଯାଇଥିଲେ ଏବଂ ପରେ ତାଙ୍କ ଉପରେ ବାରମ୍ବାର ଘରୋଇ ହିଂସା ହେଉଥିବା ସେ ଅଭିଯୋଗ କରିଥିଲେ। ମାମଲାର ପରବର୍ତ୍ତୀ ହିଂସାକୁ ମୂଳ ମାମଲା ସହିତ ଯୋଡ଼ିବାକୁ ଆବେଦନ ମଧ୍ୟ କରିଥିଲେ ବର୍ଷା ଏବଂ ଏସ୍ଡିଜେଏମ୍ କୋର୍ଟ ବର୍ଷାଙ୍କର ଏହି ପିଟିସନକୁ ଗ୍ରହଣ ବି କରିଥିଲେ। ଏସ୍ଡିଜେଏମ୍ କୋର୍ଟର ଏହି ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ ମହାନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।